ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଆପଣମାନଙ୍କୁ ସୂଚନା ବି ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି ତାର କିଭଳି ଭାବରେ ସଠିକ୍ ସମୟରେ ଏବଂ ସମସ୍ତଙ୍କ ସହଜରେ ଠିକ୍ ହିସାବରେ ସୁଚାରୁ ସମ୍ପାଦନ ହେବ, ନୀତି ଶୃଙ୍ଖଳା ଆମେ ସର୍ବାଧିକ ଗୁରୁତ୍ୱ ଦେବୁ। ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତଙ୍କ ସହଯୋଗ ରହିବ, କିଛିଟା ବାର୍ତ୍ତା ବି ରହିବ। ଯେଉଁମାନେ ବି ବିଶୃଙ୍ଖଳିତ ଆଚରଣ କରିବେ ତାଙ୍କୁ ଆମେ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, କାରଣ ମୋବାଇଲ୍ ଫୋନ୍ ନେଇକରି ରଥ ଉପରକୁ ଯାଉଛନ୍ତି ଯେଉଁମାନଙ୍କର କାମ ସେବା ଅଧିକୃତ ନୁହନ୍ତି ସେମାନେ ବି ମନ୍ଦିର ରଥ ଉପରକୁ ଯାଉଛନ୍ତି। ଆମେ ସମ୍ପୃକ୍ତ ନିଯୋଗ ସାଙ୍ଗରେ କିଛିଟା ବାର୍ତ୍ତାଳାପ କରିଛୁ ଏବଂ ଆଶା କରିବୁ ଯେ ସମସ୍ତେ ସେଥିରେ ସହଯୋଗ କରିବେ, ଯଦ୍ୱାରା କି ଆମର ସଂସ୍କୃତିର ପ୍ରଚାର ପ୍ରସାର ପରିବର୍ତ୍ତେ କୌଣସି ହିସାବରେ ନିନ୍ଦା ଅପବାଦ ଆଣିବେ ନାହିଁ। ସେହି ବିଷୟରେ ଆମେ ସମ୍ପୃକ୍ତ ନିଯୋଗମାନଙ୍କ ସାଙ୍ଗରେ ଆଜି ସନ୍ଧ୍ୟାରେ ବୈଠକ ରଖିଛୁ, ତାଙ୍କ ସାଙ୍ଗରେ ଆମେ ବାର୍ତ୍ତାଳାପ କରିବୁ। ସମସ୍ତଙ୍କର ସହଯୋଗ ରହିବ ବୋଲି ଆମେ ଆଶା କରୁଛୁ। ସେବକ ଭାଇମାନେ ବି ସହାୟତାର ହାତ ବଢ଼େଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଉଛନ୍ତି। ରତ୍ନଭଣ୍ଡାର ଉପରେ ମୁଁ ଏବେ କିଛି କହିବା ପାଇଁ ଚାହୁଁନାହିଁ, ମୁଁ ନିଜ କିଛି ସମୟ ପୂର୍ବରୁ ହିଁ ଯୋଗଦାନ କରିଛି। ଯାହା ବି ତା'ର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଜଷ୍ଟିସ୍ ରଥ କମିଟି କରିଛନ୍ତି ବା ମ୍ୟାନେଜିଂ କମିଟି ନିର୍ଦ୍ଧାରଣ କରିଛନ୍ତି, ରାଜ୍ୟ ସରକାର ଯେଉଁ ହିସାବରେ ଆମକୁ ଅନୁମୋଦନ ଦେଇଥିବେ ସେହି ହିସାବରେ ସେହି କାର୍ଯ୍ୟାବଳୀ ସବୁ ସମ୍ପାଦନ କରାଯିବ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ଏଥିରେ ସମସ୍ତେ ସହାୟତା ସହଯୋଗ କରନ୍ତୁ। ଯାହା ବି ମୋଡାଲିଟିସ୍ ଜଷ୍ଟିସ୍ ରଥ କମିଟି ସଜେଷ୍ଟ କରିଛନ୍ତି, ମ୍ୟାନେଜିଂ କମିଟି ତା'ର ସୁପାରିଶ କରିଛନ୍ତି ଏବଂ ସର୍ବଶେଷରେ ଯେଉଁଟା ରାଜ୍ୟ ସରକାର ଯାହା ବି ଅନୁମୋଦନ କରିବେ ସେହି ହିସାବରେ ସେହି କାର୍ଯ୍ୟକୁ ଆଗକୁ ନିଆଯିବ। ଯେହେତୁ ଏଇଟା ସେନ୍ସିଟିଭ୍ ମ୍ୟାଟର୍, ମୁଁ ଏବେ କିଛି ସମୟ ଆଗରୁ ଯୋଗଦାନ କରିଛି, ଆପଣମାନେ ଆମକୁ ସମୟ ଦିଅନ୍ତୁ ଏବଂ ନୀତିକାନ୍ତି ଶୃଙ୍ଖଳା ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ପାଇଁ ସର୍ବାଧିକ ଗୁରୁତ୍ୱ ଆମେ ଦେବୁ ଏବଂ ସେଥିରେ ସମସ୍ତ ସେବକମାନଙ୍କର ଆମେ ସହାୟତା କାମନା କରୁଛୁ। ଯେ ଯେଉଁ ଅଘଟଣ ହେଲା ସେଥିପାଇଁ ଆମେ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଏବେ ମ୍ୟାନେଜିଂ କମିଟିର ଯାହା ସୂଚନା ଅନୁସାରେ ଏବଂ ଯେଉଁ ହେଇଛି ଡିସିସନ୍ ସେହି ହିସାବରେ ଗୋଟେ କମିଟି ଗଠନ କରାଯାଇଛି। ସେହି କମିଟିର ରିପୋର୍ଟ ଆସିବା ଯାଏଁ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିବା ଏବଂ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଧ୍ୟାନ ଦେବ। ନିଶ୍ଚିତ ଭାବରେ ବାହୁଡ଼ା ପହଣ୍ଡି ଏବଂ ନୀଳାଦ୍ରି ବିଜେ ପରେ ଯେଉଁ ପହଣ୍ଡି ହେବ ଏବଂ ଅନ୍ୟାନ୍ୟ ଯେତେ ବି ନୀତିକାନ୍ତି ଅଛି, ଆମର ସୁନାବେଶ ହେଉ, ଅଧରପଣା ହେଉ ଏବଂ ଯାହା ବି ନୀତିକାନ୍ତି ଅଛି ସେଇଟା ସୁରୁଖୁରୁରେ ସମ୍ପାଦିତ ହେଉ ବୋଲି ଆମେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ। ସମସ୍ତଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।